ଆରେ, ଗୋଟିଏ କଥା ମନେ ରଖ, ସତ୍ୟ ଧର୍ମରେ ଯେତେ ଟଙ୍କା ରୋଜଗାର କରୁଛ, ସେତିକିରେ ଖୁସିରେ ରୁହ। ଅଧିକ ଲୋଭ ଅଧର୍ମର ଦ୍ୱାର, ଆଉ ଅଧର୍ମର ପଥରେ ଖୁସି କେବେ ରହେ ନାହିଁ। ଆଉ ନିଜର ଆରାମ ପାଇଁ ଯଦି କାହାରି ଜୀବନ ମାଟି ହୋଇଯାଏ, ସେଇ ଧନ ତୁମ ହୃଦୟକୁ ମଧ୍ୟ ଧୀରେ ଧୀରେ ଶୂନ୍ୟ କରିଦିଏ। ତେଣୁ ଉଚିତ କର୍ମରେ ଧନ ଅର୍ଜନ କର, କାରଣ ଧର୍ମର ଟଙ୍କା ଘରକୁ ଆଲୋକ ଦିଏ, ଅଧର୍ମର ଟଙ୍କା ମନକୁ ଜଳାଏ। ତେଣୁ ପଇସାକୁ ଭଗବାନ ଭାବନି। ଭଗବାନ ମନୁଷ୍ୟକୁ ବଞ୍ଚାନ୍ତି, ପଇସା ମନୁଷ୍ୟକୁ ବଦଳାଏ। ତେଣୁ ପଇସାକୁ ସେବକ କର, ମାଲିକ କରିଦେଲେ ଆତ୍ମା ବନ୍ଧା ପଡ଼ିଯାଏ। ତେଣୁ ନିଜର ମା ବାପାଙ୍କୁ ଭଗବାନ ମାନ, ଧନ ତ ଜୀବନରେ ଆସିବ ଯିବ। ନିଜର ମା ବାପା ତୁମକୁ ସଂସାର ଦେଖେଇଲେ, ତୁମେ ତାଙ୍କୁ ଦୁନିଆ ଦେଖାଅ, ସବୁ ଜାଗା ଭ୍ରମଣ କରାଅ। ଆଉ ଯିଏ ସବସ୍କ୍ରାଇବ୍ ଆଣ୍ଡ ସେୟାର ନ କରି ଚାଲିଯିବେ, ସେଇମାନେ ବହୁତ ଦୁଃଖରେ ପଡ଼ିବେ।